ଆର୍ଜେ ଓଡ଼ିଆ ତୁନ। ରିଙ୍କୁ ନାମକ ବିଲୁଆ ବନର ସବୁଠୁ ଚତୁର ପଶୁ ଥିଲା। ସେ ସବୁବେଳେ ସହଜ ଉପାୟ ଖୋଜୁଥିଲା। ମୁଁ କାହିଁକି ଅନ୍ୟମାନଙ୍କ ଭଳି କଷ୍ଟ କରିବି? ମୋର ବୁଦ୍ଧି ହେଲେ ଯଥେଷ୍ଟ। ସେ ଅନ୍ୟ ପଶୁମାନଙ୍କୁ ଠକି ଖାଦ୍ୟ ନେଉଥିଲା। କେହି ହସୋଇ ହସୁଥିଲେ, କେହି ରାଗ କରୁଥିଲେ, କିନ୍ତୁ କେହି କିଛି କହୁନଥିଲେ। ସେହି ଜଙ୍ଗଲରେ ଗୋଟିଏ କଇଁଛ ରହୁଥିଲା। ସେ ଦୟାଳୁ ଥିଲା। ସେ ଧୀର ଓ ସରଳ ଥିଲା। ସେ ପ୍ରତିଦିନ ଛୋଟ ପଶୁମାନଙ୍କୁ ନଦୀ ପାର କରାଉଥିଲା। ବିଲୁଆ ଭାଇ, ମୋ କଥା ଟିକେ ଶୁଣ। ଚତୁରତା ଭଲ, କିନ୍ତୁ ଦୟା ଅଧିକ ମହତ୍ତ୍ୱପୂର୍ଣ୍ଣ। ବିଲୁଆ ହସି, ଦୟାରେ ପେଟ ଭରେ ନାହିଁ। ଗୋଟିଏ ଗ୍ରୀଷ୍ମରେ ବନରେ ଭୟଙ୍କର ଖରା ପଡ଼ିଲା। ନଦୀ ଶୁଖିଗଲା, ଫଳ ମିଳିଲା ନାହିଁ। ବନର ରାଜା ହାତୀରାଜା ସଭା ଡାକିଲେ। ବନର ରାଜା ହାତୀ ସଭା ଡାକିଲେ। ହାତୀରାଜା କହିଲେ, ଆମେ ସମସ୍ତେ ଏକାଠି କାମ କଲେ ମାତ୍ର ବଞ୍ଚିପାରିବା। ଏ କଥାରେ ସମସ୍ତେ ସହମତ ହେଲେ, ବିଲୁଆ ମଧ୍ୟ। ରାତିରେ ବିଲୁଆ ଗୋଟିଏ ଗୁପ୍ତ ପାଣିଗଡ଼ା ଖୋଜିଲା। ସେ କାହାକୁ କହିଲା ନାହିଁ। ବିଲୁଆ, ଆରେ ଭାଇ, ଏତେ ପାଣି ମୋ ପାଇଁ। ଏ ପାଣି ରଖିବି, କାହାକୁ କହିବି ନାହିଁ। ପ୍ରଥମେ ମୋର ଜୀବନ ରଖିବି। ବିଲୁଆ, ମୁଁ କାହିଁକି ସେୟାର କରିବି? ଅନ୍ୟ ପଶୁମାନେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। କଇଁଛ ମଧ୍ୟ ଗୁରୁତର ଭାବେ ଅସୁସ୍ଥ ହେଲା। ବିଲୁଆ ନିର୍ଜୀବ ଦେଖିଲା। ଭାଇ, ଭାଇ, ତାର ହୃଦୟ ଭରିଗଲା ଅନୁତାପରେ। ସେ ପାଣି ଆଣିଲା, କିନ୍ତୁ ଦେରି ହୋଇଗଲା। ବନକୁ ଏକାଠି ରଖ, ଏହା କଇଁଚ ଶେଷ କଥା ଥିଲା। ସେ ସମସ୍ତଙ୍କୁ ପାଣି ଦେଲା। ଦୟା ବିନା ବୁଦ୍ଧି ଅର୍ଥହୀନ। ବର୍ଷା ହେଲା, ବନନ ପୁଣି ସବୁଜ ହେଲା। ଗୋଲୁ ପାଇଁ ଗୋଟିଏ ସ୍ମୃତି ପଥର ରଖାଗଲା। ଲେଖାଥିଲା, ଧୀର ପଦକ୍ଷେପ, ଦୟାଳୁ ହୃଦୟ, ଅମର ସ୍ମୃତି। ବୁଦ୍ଧି ଆପଣଙ୍କୁ ଚତୁର କରେ, ଦୟା ଆପଣଙ୍କୁ ମହାନ କରେ।